ଭଞ୍ଜନଗର ଆସିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭଞ୍ଜନର ଆଗମନ ସହ ବୁଥସ୍ତରୀୟ ନିର୍ବାଚନ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଥସ୍ତରୀୟ ନିର୍ବାଚନ ପ୍ରସ୍ତୁତି ନିମନ୍ତେ ସମୀକ୍ଷା ବୈଠକ ସହିତ ଚଳିତ ମାସ ଶେଷ ସପ୍ତାହ ତଥା ଡିସେମ୍ବର ମାସ 29 ଓ 30 ତାରିଖ ଭଞ୍ଜନ ସହରରେ ଦୀର୍ଘ ବର୍ଷ ବ୍ୟବଧାନରେ ହେବାକୁ ଥିବା ରାଜ୍ୟସ୍ତରୀୟ ଆଇନଜୀବୀ ସମ୍ମିଳନୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟିର ଭଞ୍ଜନ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଥସ୍ତରୀୟ ନିର୍ବାଚନ ପର୍ବର ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିନିମନ୍ତେ ଆଜି ଡିସେମ୍ବର ମାସ 2024 ଦିନ ଭଞ୍ଜନର ବନ ବିଭାଗ ଡାକବଙ୍ଗଳାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମୁଦାୟ 260 ବୁଥ୍ ରହିଥିବା ବେଳେ ବୁଥ୍ ସ୍ତରରେ ନିର୍ବାଚନ ପାଇଁ ଭଞ୍ଜନ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥ୍ରେ ନିର୍ବାଚନ ନିମନ୍ତେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ସହିତ ଭାରତୀୟ ଜନତା ପାର୍ଟିର ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ସରୋଜ ସାବତ, ଜିଲ୍ଲା ଉପନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ତିଆଡ଼ି ଉପସ୍ଥିତ ଥିଲେ। ଏହା ସହିତ ଆଜିର ଡାକବଙ୍ଗଳା ବୈଠକରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ସଦସ୍ୟ ନୀଳମାଧବ ପାତ୍ର, ବିଷ୍ଣୁଚରଣ ପ୍ରଧାନ, ଧୋବା ଗୌଡ଼, ସୀମାଞ୍ଚଳ ବରାଡ଼, ଉଦ୍ଧବ ମିଶ୍ର, ଶିବଶଙ୍କର ପ୍ରଧାନ, ଶିବପ୍ରସାଦ ମହାପାତ୍ର, ରାଜୁ ପ୍ରଧାନ, ମାନସ ଜେନା, ରଜତ ଦାସ, ଭଞ୍ଜକିଶୋର ପ୍ରଧାନ, ଲକ୍ଷ୍ମୀନାରାୟଣ ପଣ୍ଡା, ବ୍ରହ୍ମାନନ୍ଦ ଦାସ ଓ ସଞ୍ଜୟ ପ୍ରଧାନ ସହିତ ଅନେକ କାର୍ଯ୍ୟକର୍ତ୍ତା ଓ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନ ସହରରେ ଦୀର୍ଘ 40 ବର୍ଷ ପରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ରାଜ୍ୟସ୍ତରୀୟ ଆଇନଜୀବୀ ସମ୍ମିଳନୀ। ଏଥିସକାଶେ ମଧ୍ୟ ଆଜି ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ ନାୟକଙ୍କ ତତ୍ତ୍ୱାବଧାନରେ ଏଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ହେବାକୁ ଥିବା ସମ୍ମିଳନୀରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଓକିଲ ସଂଘର ଅନେକ ବରିଷ୍ଠ କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗଦାନ କରିବେ। ଏହି ବିରାଟ କାର୍ଯ୍ୟକ୍ରମର ମୁଖ୍ୟ ସଭାସ୍ଥଳ ରୂପେ ସ୍ଥାନୀୟ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟକୁ ସ୍ଥିର କରାଯାଇଛି। ତତ୍ସହିତ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯିବ। 40 ବର୍ଷ ପୂର୍ବେ ତଥା 1984 ମସିହାରେ ଭଞ୍ଜନଗର ସହରରେ 13ତମ ରାଜ୍ୟ ଆଇନଜୀବୀ ସମ୍ମିଳନୀ ବରିଷ୍ଠ ଓକିଲ ସ୍ୱର୍ଗତ ଶଶିଭୂଷଣ ତିଆଡ଼ିଙ୍କ ନେତୃତ୍ୱରେ ହୋଇଥିଲା। ଦୀର୍ଘ ବର୍ଷ ବ୍ୟବଧାନ ପରେ ଚଳିତ ମାସର ଶେଷ ସପ୍ତାହରେ 53ତମ ରାଜ୍ୟ ଆଇନଜୀବୀ ସମ୍ମିଳନୀ ଭଞ୍ଜନରେ ହେବାକୁ ଯାଉଛି। ଏଥିନିମନ୍ତେ ପ୍ରଶାସନିକ ଓ ରାଜନୈତିକ କ୍ଷେତ୍ରରେ ତତ୍ପରତା ଦେଖାଯିବା ସହିତ ସହର ଜନସାଧାରଣଙ୍କ ମନରେ ଉତ୍ସାହ ସୃଷ୍ଟି ହୋଇଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବରିଷ୍ଠ ଆଇନଜୀବୀ ଭଞ୍ଜମାଟିକୁ ପଦାର୍ପଣ କରିବେ।